ଉପରେ କେହି ଭିଡ଼ କରନ୍ତୁ ନାହିଁ ପ୍ଲିଜ୍। ମଞ୍ଚ ଉପରେ ଦୟାକରି କେହି ଭିଡ଼ କରନ୍ତୁ ନାହିଁ। ପରେ ଆପଣମାନଙ୍କୁ ନିମନ୍ତ୍ରଣ କରାଯିବ ଏବଂ ଆସିବେ। ଟିକେ ଡାହାଣ ପଟେ ଚେୟାରଟାକୁ ଭର୍ତ୍ତି କରନ୍ତୁ, ତାପରେ ଯାଇକି କାର୍ଯ୍ୟକ୍ରମ ଆରମ୍ଭ ହେବ। ଦୟାକରି ଦୟାକରି ଏଠି କେହି ରୁହନ୍ତୁ ନାହିଁ। ଦୟାକରି ଟିକେ ଡାହାଣ ପଟକୁ ଚାଲି ଯାଆନ୍ତୁ। ଦୟାକରି ଟିକେ ଡାହାଣ ପଟକୁ ଚାଲି ଯାଆନ୍ତୁ। ଦୟାକରି ଭାଇ ଆମେ ସମସ୍ତେ ସମ୍ପଳିତ ସେ ଘଣ୍ଟା 2 ଘଣ୍ଟା ରହିବେ। ଦୟାକରି ଯେଉଁ ସ୍ତ୍ରୀ ଲୋକମାନେ ବସିଛନ୍ତି ସେମାନଙ୍କୁ ସମ୍ମାନ ଦେଇକି ଆପଣମାନେ ତାଙ୍କୁ ଦେଖିବାର ସୁଯୋଗ ଦିଅନ୍ତୁ। ଦୟାକରି ସମ୍ମାନ ଦିଅନ୍ତୁ ଭାଇ। ଦୟାକରି ଯାଉ ଭାଇ ଭାଇ ଆସ ଭାଇ ଯାଉ ସେଇ ମା ମାନଙ୍କୁ ଦେଖିବା ପାଇଁ ସୁଯୋଗ ଦିଅ। ଦୟାକରି ଆଗ ସାମ୍ନା ଚିନ୍ତା କର। ଭାଇ ଭଲେଣ୍ଟିୟର ଭାଇ ମାନଙ୍କୁ ଅନୁରୋଧ ସେମାନେ ଏମାନଙ୍କୁ ଯଥାଶୀଘ୍ର ନେଇ ଆସନ୍ତୁ। ଭଲେଣ୍ଟିୟର ଭାଇମାନେ ଭାଇମାନେ ଆପଣ ଯାଆନ୍ତୁ ଟିକେ ଯାଆନ୍ତୁ।